ଗ୍ରାମରେ ବିଜୁ ଜନତା ଦଳର ସାର୍ବଜନୀନ ବୈଠକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କ ନୂଆଗାଁ ବ୍ଲକ ମହାସିଂ ଗ୍ରାମର ପାଟଖଣ୍ଡା ମନ୍ଦିର ପ୍ରାଙ୍ଗଣଠାରେ ବିଜୁ ଜନତା ଦଳର ସାର୍ବଜନୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳବାସୀଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 657,54,04,000 ଟଙ୍କାର 2 ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ମହାସିଂ ପଞ୍ଚାୟତ ମଧ୍ୟ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଞ୍ଚଳର ସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, କ ନୂଆଗାଁ ବିଜୁ ଜନତା ଦଳ ଉପସଭାପତି ସହଦେବ ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଲୋଚନା ଦଳବେହେରା, ବିଜେଡ଼ି ନାରୀ ନେତ୍ରୀ ଅନିତା ମଲ୍ଲିକ, ବିଜୁ ଛାତ୍ର ଜନତା ଦଳର ସଭାପତି ଦେବବ୍ରତ ବିଶୋଈ, ମହାସିଂ ବିଜେଡ଼ି ସଭାପତି ଗଦାଧର କହଁର, ନାରୀ ନେତ୍ରୀ ହରିପ୍ରିୟା କହଁର, ଯୁବ ବିଜେଡ଼ି ସଭାପତି ହେମନ୍ତ କୁମାର ମଲ୍ଲିକ, ଛାତ୍ର ବିଜେଡ଼ି ସଭାପତି ବୀରେନ୍ଦ୍ର କୁମାର ବେହେରଦଳାଇ, ସୁଷମା ବେହେରଦଳାଇ, ବିଷ୍ଣୁପ୍ରିୟା କହଁର, ଅଚ୍ୟୁତ ପାତ୍ର, ସୁବିନ ଚନ୍ଦ୍ର ପ୍ରଧାନ, ଦେବାନନ୍ଦ ଦଳବେହେରା, ଋତୁପୂର୍ଣ୍ଣ ପାତ୍ର ଏବଂ ମହାସିଂ ପଞ୍ଚାୟତର ସମସ୍ତ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ମେଗା ପାନୀୟ ପ୍ରକଳ୍ପ କ ନୂଆଗାଁ ବ୍ଲକ ମହାସିଂ ପଞ୍ଚାୟତକୁ ଦେଇଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।